ଥୋଡ଼ା ସପୋର୍ଟର ନାଁ କାଇଁ ଦେଇଛନ୍ତି କ'ଣ ପାଇଁ ଭାଇ ଆଜ୍ଞା ସପୋର୍ଟର କ'ଣ ପାଇଁ ଦେଇଛନ୍ତି ମୋତେ ଯଦି ଆପଣ ମୁଁ ଅଛି କାହିଁକି ଆପଣ କାହିଁ ଭାଇ ଆପଣ ଯଦି ଦେଇଛନ୍ତି ଯେ ଏଇ ରିପୋର୍ଟଟା ସପୋର୍ଟର ହଜେ ରିଜେ କରିବ ସେ ରିପୋର୍ଟ ଯାଇ ଗଭର୍ଣ୍ଣମେଣ୍ଟରେ କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଆଉ କାହିଁ ବାହାର କରିଛି ଆପଣ ନାଇଁ ଠିକ୍ ଠିକ୍ କ'ଣ ଅଛି କାହିଁକି ମୋତେ କାହିଁକି ବାହାର କରିଦେବେ ଭାଇ କ'ଣ ପାଇଁ ଆପଣ ଦଶ ତାରିଖ ବାହାର କରିବେ ନାଇଁ କ'ଣ ପାଇଁ ବାହାର କରିବେ ମୁଁ ପଚାରୁଛି ଆପଣ କାହିଁ ବାହାର କରିବେ ବିଷୟରେ ଜୁଡ଼ିସିଆଲ ଆମେ ନିଜେ କହିବୁ ଜୁଡ଼ିସିଆଲ କାହିଁ ଦେବୁ ଆମେ ନିଜେ କ୍ରିମିନାଲ ଆକ୍ସନ୍ କରିବୁ ଜୁଡ଼ିସିଆଲ କାହିଁ ଦେବୁ ନାଇଁ ଇଏ କ'ଣ ପାଇଁ